ନମସ୍କାର ଫ୍ରେଣ୍ଡସ୍, ମାଲାମାଲ କରିବ ଏସବିଆଇ ର ଏହି ବର୍ଷିକିଆ ଏଫଡି ସ୍କିମ୍। ଆଜ୍ଞା, ଆପଣଙ୍କର ଯଦି ଏସବିଆଇ ର ଆକାଉଣ୍ଟ ରହିଛି, ତେବେ ଏ କଥା ତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ନିଜର ଟଙ୍କାକୁ ଏକ ସୁନିଶ୍ଚିତ ଜାଗାରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏ କଥା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏସବିଆଇ ରେ ଆସିଗଲା ଏକ ଜବରଦସ୍ତ ଏଫଡି ସ୍କିମ୍। ତେବେ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India, SBI ରେ କୋଟି କୋଟି ଲୋକ ନିବେଶ କରୁଛନ୍ତି। ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ ଏଫଡି ଯୋଜନା ନିବେଶକଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ। ଯଦି ଆପଣ ମଧ୍ୟ ଏଫଡି ରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏସବିଆଇ ର ଏଫଡି ଏକ ନୂତନ ବିକଳ୍ପ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏକ ବର୍ଷିଆ ଏଫଡି ବିଷୟରେ। ତା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଏସବିଆଇ ଏକ ବର୍ଷରେ ଏଫଡିର ସାଧାରଣ ନାଗରିକଙ୍କୁ 6.55% ସୁଧହାର ଦେଉଥିବା ବେଳେ ବରିଷ୍ଠ ନାଗରିକଙ୍କୁ 7.5% ସୁଧହାର ମଧ୍ୟ ପ୍ରଦାନ କରୁଛି। ଯଦି ଆପଣ ଏକ ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ମ୍ୟାଚୁରିଟି ସମୟରେ କେତେ ଟଙ୍କା ମିଳିବ ଜାଣନ୍ତୁ। 2 ଲକ୍ଷ ଟଙ୍କା ନିବେଶ ଉପରେ ରିଟର୍ଣ୍ଣ ସାଧାରଣ ନାଗରିକଙ୍କୁ 6.55% ସୁଧହାରରେ 2 ଲକ୍ଷ ଟଙ୍କାରେ ଏକ ବର୍ଷରେ ସୁଧ ମିଳିବ 13,425 ଟଙ୍କା। ସେହିପରି ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,13,425 ଟଙ୍କା। ତେବେ ବରିଷ୍ଠ ନାଗରିକଙ୍କ ପାଇଁ 7.5% ସୁଧହାରରେ 2 ଲକ୍ଷ ଟଙ୍କା ଉପରେ ଏକ ବର୍ଷରେ ସୁଧହାର ମିଳିବ 14,100 ଟଙ୍କା। ତେବେ ମ୍ୟାଚୁରିଟି ସମୟରେ ମୋଟ ହେବ 2,14,100 ଟଙ୍କା। ତେବେ ଯଦି ଆପଣଙ୍କର ବି ଏସବିଆଇର ଆକାଉଣ୍ଟ ଅଛି ଆଉ ଆପଣ ବି ଚାହୁଁଛନ୍ତି ନିବେଶ କରିବା ପାଇଁ ଏଫଡିରେ, ତେବେ ଏହି ଏଫଡି ରହିଛି ବଢ଼ିଆ, ଯାହାକି ଏକ ବର୍ଷ ପାଇଁ ଆପଣ ନିବେଶ କଲେ ପାଇପାରିବେ ଏତିକି ଟଙ୍କା। ତେବେ ଆପଣଙ୍କର ଏସବିଆଇର ଆକାଉଣ୍ଟ ଅଛି କି ନାହିଁ, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।